ସାଙ୍ଗମାନେ 3 ଦିନ ପୂର୍ବେ ଅଧିକାଂଶ ଆଣ୍ଡ୍ରଏଡ୍ ମୋବାଇଲର କଲ୍ ଡାଇଲର ଆପ୍ଟି ହଠାତ୍ ପରିବର୍ତ୍ତନ ହୋଇଗଲା ଏବଂ ତାପରେ ଜଣାପଡ଼ିଲା ଗୁଗୁଲ ଏଥିରେ ବଡ଼ ଧରଣର ଅପଡେଟ୍ କରିଛି, ଯେଉଁଥିପାଇଁ କଲ୍ ଡାଇଲର ଆପ୍ଟି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯାଇଛି। ତେବେ ଏହି ଅପଡେଟ୍କୁ ନେଇ ଅନେକ ଲୋକ ଖୁସି ଥିବା ବେଳେ ଆଉ କିଛି ଲୋକ ଏହା ସେମାନଙ୍କୁ ପସନ୍ଦ ଆସୁନାହିଁ ବୋଲି ମତ ପ୍ରକାଶ କରୁଛନ୍ତି। ପୁରୁଣା ଡାଇଲର ଆପ୍ର ସମସ୍ତ ଡିଜାଇନ୍ କିଛି ଲୋକଙ୍କୁ ଭଲ ଲାଗୁଥିଲା ଏବଂ ବର୍ତ୍ତମାନ ନୂଆ ଡାଇଲର ଆପ୍ର ଡିଜାଇନ୍ ଆଉ କିଛି ଲୋକଙ୍କୁ ଭଲ ଲାଗୁଛି ବା ପସନ୍ଦ ଆସୁଛି। ତେବେ ଆଉ କିଛି ଲୋକଙ୍କର ମୋବାଇଲରେ ଏହି ଡାଇଲର ଆପ୍ଟି ଅପଡେଟ୍ ହୋଇନାହିଁ, ଅର୍ଥାତ୍ ସେମାନେ ପୁରୁଣା ଡାଇଲର ବ୍ୟବହାର କରୁଛନ୍ତି ଏବଂ ସେମାନେ ମଧ୍ୟ ମତ ଦେଉଛନ୍ତି ଯେ ଆମେ ନୂଆ ଡାଇଲର ଆପ୍ଟିକୁ ବ୍ୟବହାର କରିବା ପାଇଁ ଚାହୁଁଛୁ। ତେବେ ସାଙ୍ଗମାନେ, ଯେଉଁମାନେ ନୂଆ ଡାଇଲର ଆପ୍ଟିର ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଅବା ନୂଆ ଭର୍ସନର ମଜା ନେବାକୁ ଚାହୁଁଛନ୍ତି, ସେମାନେ ଏହି ସରଳ ପ୍ରଣାଳୀ ଆପଣେଇ ନୂଆ ଡିଜାଇନର ଡାଇଲର ଆପ୍ର ମଜା ନେଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ସେହି ପ୍ରଣାଳୀ। ତେବେ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ ପ୍ଲେ ଷ୍ଟୋରଟି ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଫୋନ୍ ବାଏ ଗୁଗୁଲ। ଦେଖିବେ ଏହି ଆଇକନ୍ଟି ଆସିବ। ତାପରେ ଏହି ଆଇକନ୍କୁ ଓପନ୍ କରି ଅପଡେଟ୍ ଅପସନ୍ଟିକୁ କ୍ଲିକ୍ କରନ୍ତୁ। ଆଉ ତାପରେ ଅପଡେଟ୍ ହୋଇସାରିଲା ପରେ ଆପଣଙ୍କ ମୋବାଇଲଟିକୁ ସୁଇଚ୍ ଅଫ୍ କରି ପୁଣି ଥରେ ସୁଇଚ୍ ଅନ୍ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ପୁରୁଣା ଡାଇଲରଟି ସମ୍ପୂର୍ଣ୍ଣ ଭାବେ ଚେଞ୍ଜ ହୋଇଯାଇଛି ଏବଂ ଏବେ ଆପଣ ନୂଆ ଅପଡେଟେଡ୍ ଭର୍ସନ ଡାଇଲର ପାଇବେ। ତେବେ ଯଦି ଏହି ନୂଆ ଭର୍ସନଟି ଆପଣଙ୍କୁ ଭଲ ନ ଲାଗେ, ତାହେଲେ ଆପଣ ମଧ୍ୟ ପୁଣି ଥରେ ସେହି ପ୍ଲେ ଷ୍ଟୋରଟି ଓପନ୍ କରି ଫୋନ୍ ବାଏ ଗୁଗୁଲ ସର୍ଚ୍ଚ କରି ଅନଇନଷ୍ଟଲ୍ ଅପସନରେ କ୍ଲିକ୍ କରିବେ ଏବଂ ତାପରେ ଦେଖିବେ ଆପଣଙ୍କର ନୂଆ ଭର୍ସନଟି ଅନଇନଷ୍ଟଲ୍ ହୋଇଯିବ, ଯାହାଫଳରେ ଆପଣ ପୁଣି ଥରେ ପୁରୁଣା ଭର୍ସନଟିକୁ ବ୍ୟବହାର କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରି ଅନ୍ୟମାନଙ୍କୁ ଏ ସମ୍ପର୍କରେ ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ।